ତା ବାହାରୁ ମଧ୍ୟ ଫାୟାରିଂ ହେଇଛି। ତ ସେ ଫାୟାରିଂ କରିଥିବା ଲୋକଟି କିଏ? ଏବଂ ସେ ଗତ ସରକାର, ଗତ ସରକାର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଦାୟିତ୍ୱ ଅର୍ଡର କରିଦେଇକି ବସିଗଲେ। କ୍ରାଇମବ୍ରାଞ୍ଚର ତଦନ୍ତ କୁଆଡେ ଗଲା, ତାର ଗତି କଣ, ତାର ଅଗ୍ରଗତି କଣ, ସେ ସମ୍ପର୍କରେ ଜନସାଧାରଣଙ୍କ ପାଖରେ ତଥ୍ୟ ରହିଲା ନାହିଁ ବା ଜନସାଧାରଣ କିଛି ଜାଣିପାରିଲେ ନାହିଁ। ଏଠି କାହାଣୀ କୁହାଗଲା ଯେ ଗୋପାଳ ଦାସ ମର୍ଡର କରିବା ପାଇଁ ଗୋଟେ ତାର ପ୍ଲାନ୍ ତିଆରି କରିଥିଲା, ପୂର୍ବରୁ ଏନମିଟି ଥିଲା ଏବଂ ଏ କଥା ସିଏ ଗୋଟେ କାଗଜରେ ଲେଖିକିରି ଜଣେଇଥିଲା ଏବଂ ସେ କାଗଜକୁ ସିଏ ସିଧାସଳଖ ଗିଳି ଦେଇଥିଲା ଏବଂ ଗିଳିକିରି ତାକୁ ଟଏଲେଟରେ ଫିଙ୍ଗି ଦେଇଥିଲା। ପୁରା ଅତ୍ୟନ୍ତ ଯେମିତି ଗୋଟେ କାହାଣୀ, ମନଗଢା କାହାଣୀ ଭଳି ଗୋଟେ ସେଠି ପ୍ଲଟ ତିଆରି କରାଯାଇଥିଲା, ଯୋଉ ଯାହାକୁ ଲୋକ ବିଶ୍ୱାସ କରୁନଥିଲେ। ଏବଂ ଦ୍ୱିତୀୟରେ ଯୋଉ ଖୋକାଟି, ଯୋଉ ଗୁଳିଟି ନବ ଦାସଙ୍କୁ ବିଦ୍ଧ କରିଥିଲା, ସେ ଗୁଳିର ମିଳିପାରିଲା ନାହିଁ। ଏବଂ ଯାହା କୁହାଯାଉଛି ଗୋବିନ୍ଦ ଯୋଉ ରହିଛି ଆପଣଙ୍କର ଦାସ, ମାନେ ଯୋଉ ଗୋପାଳ ଦାସ ଯିଏ ରହିଛି, ଗୋପାଳ ଦାସ ଯିଏ ରହିଛି ଯେ ସିଏ 2ଟି ଫାୟାରିଂ କରିଛି, କିନ୍ତୁ ପଛ ଗାଡିରେ ଆମେ ଦେଖିବା 3ଟା ଗୁଳି, ମାନେ ଆଗ ଗାଡିରେ ଗୁଳିର ଚିହ୍ନ ଅଛି, ପଛ ଗାଡିରେ 3ଟି ଗୁଳି ରହିଛି ଏବଂ ସେ ଗୁଳିର ସାଇଜ ଦେଖିବା ବଡ। ଅର୍ଥାତ ଗୁଳି ଗୋପାଳ ଦାସଙ୍କ ବାହାରେ ମଧ୍ୟ ଗୋପାଳ ଦାସ କରିଥାଇ ପାରନ୍ତି, କିନ୍ତୁ ତା ବାହାରୁ ମଧ୍ୟ ଫାୟାରିଂ ହେଇଛି। ତ ସେ ଫାୟାରିଂ କରିଥିବା ଲୋକଟି କିଏ ଏବଂ କୋଉ ଜାଗାରୁ ଫାୟାରିଂ କରାଯାଇଥିଲା? ତ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଛି। ସେ ଅସମାହିତ ପ୍ରଶ୍ନ ଗୁଡାକର ସମାଧାନ ପୂର୍ବରୁ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ କରୁଥିଲା ତାକୁ କରିପାରି ନାହିଁ। ବୋଧହୁଏ ତାହା ଗୋଟେ ତାଙ୍କୁ ଦୁଃଖ ଦେଇଥିଲା ବା ତାଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରିଥିଲା, ଯାହା ଫଳରେ ସେମାନେ ଆପଣଙ୍କର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି।